ଦେଖନ୍ତୁ ଆମର ଗତକାଲି ଯେଉଁ ଧାରଣା ଦିଆହେଇଥିଲା ବୋର୍ଡ଼ ଅଫିସ୍ ଆଗରେ ଓଟିଇଟି ପରୀକ୍ଷାର୍ଥୀମାନେ ଧାରଣା ଦେଇଥିଲେ। କାହିଁକି ଧାରଣା ଦେଇଥିଲେ ସେ ବିଷୟରେ ଦେଖନ୍ତୁ, ଏଇଟା ପେପର ଆଜି ଦେଇଛି। ଗ୍ରେସ୍ ମାର୍କ ଦାବିରେ ପରୀକ୍ଷାର୍ଥୀଙ୍କ ଧାରଣା। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ସବୁ ପିଲାମାନେ ଛାତ୍ରଛାତ୍ରୀମାନେ ଦେଖନ୍ତୁ ବହୁ ସଂଖ୍ୟାରେ ଯାଇକି ଧାରଣା ଦେଇଥିଲେ। ଓଟିଇଟି ଯେଉଁ ଗ୍ରେସ୍ ମାର୍କ ପରୀକ୍ଷାରେ ଅବ୍ୟବସ୍ଥା ହେଇଥିଲା, କରେଣ୍ଟ ଚାଲି ଯାଇଥିଲା, ପିଲାମାନେ ପ୍ରଶ୍ନ ପଢ଼ି ପାରୁନଥିଲେ, ସେ ବିଷୟରେ କ'ଣ ଦେଇଛି ଦେଖିବା। ଓଟିଇଟି ଦେଖନ୍ତୁ, କଟକ ଓଟିଇଟି ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦାବିରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ପରୀକ୍ଷାର୍ଥୀ ଏହି ଧାରଣା ଦେଇଥିଲେ। ପରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଅଭିଯୋଗର ତଦନ୍ତ କରାଯିବା ସହ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହାର ହୋଇଛି। ସୂଚନାଯୋଗ୍ୟ ଯେ ଗତ 17 ତାରିଖ ଅପରାହ୍ନରେ ହୋଇଥିବା ଓଟିଇଟି ପେପର 2 ପରୀକ୍ଷା ସମୟରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସେଣ୍ଟରରେ ବିଦ୍ୟୁତ୍ ସଂଯୋଗ କଟିଯାଇଥିଲା। ବହୁ ସେଣ୍ଟରରେ ଆଲୋକ ବିକଳ୍ପ ବ୍ୟବସ୍ଥା କରାଯାଇନଥିବାରୁ ପରୀକ୍ଷାର୍ଥୀମାନେ ଉତ୍ତର ଖାତାରେ ଲେଖିପାରିନଥିଲେ। ପରୀକ୍ଷାର୍ଥୀଙ୍କ 1 ଘଣ୍ଟାରୁ 1.5 ଘଣ୍ଟା ସମୟ ନଷ୍ଟ ହୋଇଥିଲେ ବି ବିଦ୍ୟୁତ୍ ଆସିବା ପରେ ସେମାନଙ୍କୁ ଅଧିକ ସମୟ ପ୍ରଦାନ କରାଯାଇନଥିଲା। ତେଣୁ ପିଲାମାନେ ଠିକ୍ ଭାବରେ ଲେଖିପାରିନଥିଲେ, ସମୟ ପାଇନଥିଲେ। ତେଣୁ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ, ଏଥିପାଇଁ ଖାଲି ଥରେ ନୁହେଁ ତିନି ଥର ଧାରଣା ଦିଆହେଇଛି ବୋର୍ଡ଼ ଅଫିସ୍ ଆଗରେ। ତା ସହିତ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପିଲାମାନେ ଅବଗତ କରିଛନ୍ତି। ତଥାପି ଏତେ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଅଭିଯୋଗର ଶୁଣାଣି ହେଇନି, ତା ସମାଧାନ ହେଇନି। ସେଥିପାଇଁ ବାରମ୍ବାର ପିଲାମାନେ ପରୀକ୍ଷାର୍ଥୀମାନେ ଆସି ବୋର୍ଡ଼ ଅଫିସ୍ ଆଗରେ ଧାରଣା ଦେଉଛନ୍ତି। ତେଣୁ ଦେଖନ୍ତୁ ଓଟିଇଟି ପରୀକ୍ଷାର ଅବ୍ୟବସ୍ଥା। ତେଣୁ ମୁଁ ଭାବୁଛି ଆସନ୍ତା କିଛି ଦିନ ଭିତରେ ଏହିସବୁ ଯେଉଁ କ'ଣ ତଦନ୍ତ ହେଇ ନିଶ୍ଚିତ ଭାବରେ ସେମାନଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରିବେ ବୋର୍ଡ଼ କର୍ତ୍ତୃପକ୍ଷ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଥ୍ୟାଙ୍କ ୟୁ, ଧନ୍ୟବାଦ।